ଅବସର ନେଇ ଧୋନିଙ୍କ ବଡ଼ ଘୋଷଣା। ଆଉ ଏକ ଆଇପିଏଲ୍ ସିଜନ୍ ଖେଳିବେ ମାହି। ଆଇପିଏଲ୍ ରୁ ଏବେ ନେବେନି ଅବସର, କେବଳ ଫ୍ୟାନ୍ସଙ୍କ ପାଇଁ ଖେଳିବେ ମାହି। ବର୍ତ୍ତମାନ ଅବସର ଘୋଷଣା ପାଇଁ ଉପଯୁକ୍ତ ସମୟ, କିନ୍ତୁ ମୁଁ ମୋ ପ୍ରଶଂସକଙ୍କ ପାଇଁ ଆଉ ଏକ ସିଜନ୍ ଖେଳିବା ପାଇଁ ଚେଷ୍ଟା କରିବି। ପଞ୍ଚମ ଥର ପାଇଁ ଟ୍ରଫି ହାତେଇବା ପରେ ଏମିତି କିଛି କହିଛନ୍ତି କ୍ୟାପ୍ଟେନ୍ କୋଲ୍ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ 2023ର ଟାଇଟଲ୍ ଜିତିଛି ସିଏସ୍କେ। ଫାଇନାଲ୍ ମ୍ୟାଚ୍ ପୂର୍ବରୁ ଧୋନିଙ୍କ ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଉଥିଲା। ଗୁଜରାଟ ବିପକ୍ଷରେ ଫାଇନାଲ୍ ମ୍ୟାଚ୍ ଧୋନିଙ୍କ ଶେଷ ମ୍ୟାଚ୍ ବୋଲି ଅନେକ ଆଡ଼ୁ ଚର୍ଚ୍ଚା ଆସୁଥିଲା। ଗୁଜରାଟ ବିପକ୍ଷରେ ଫାଇନାଲ୍ ମ୍ୟାଚ୍ ଧୋନିଙ୍କ ଶେଷ ମ୍ୟାଚ୍ ବୋଲି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମାହି। ଫ୍ୟାନ୍ସମାନଙ୍କ ପାଇଁ ଆଉ ଏକ ସିଜନ୍ ଖେଳିବେ ବୋଲି ମାହି କହିଲେ। ସୋମବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଫାଇନାଲ୍ ଫାଇଟ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ମ୍ୟାଚ୍ରେ ଗୁଜରାଟକୁ 5 wicketରେ ପରାସ୍ତ କରି ପଞ୍ଚମ ଥର ପାଇଁ ପୁଣି ବିଜୟର ମୁକୁଟ ପିନ୍ଧିଛି ଚେନ୍ନାଇ। ତେବେ ଚେନ୍ନାଇ ଟାଇଟଲ୍ ଜିତିବା ପରେ ସମସ୍ତଙ୍କ ନଜର ଥିଲା ମାହିଙ୍କ ଉପରେ। ସେ ତାଙ୍କ ଆଇପିଏଲ୍ ଭବିଷ୍ୟତକୁ ନେଇ କିଛି ଘୋଷଣା କରିପାରନ୍ତି ବୋଲି ବେଶ୍ ଚର୍ଚ୍ଚା ମଧ୍ୟ ହେଉଥିଲା। ଗତକାଲି ଫାଇନାଲ୍ ମ୍ୟାଚ୍ ପରେ ଧୋନିଙ୍କୁ ଉପସ୍ଥାପକ ହର୍ଷ ଭୋଗଲେ ଧୋନିଙ୍କ ଆଇପିଏଲ୍ ଭବିଷ୍ୟତକୁ ନେଇ ପ୍ରଶ୍ନ କରିଥିଲେ। ତେବେ ଏହି ପ୍ରଶ୍ନର ଉତ୍ତରରେ ଧୋନି କିଛି ଏଭଳି ଉତ୍ତର ରଖିଥିଲେ, ଯଦି ବର୍ତ୍ତମାନ ସ୍ଥିତିକୁ ଦେଖାଯାଏ ତେବେ ଅବସର ନେବା ପାଇଁ ଏହା ହେଉଛି ସଠିକ୍ ସମୟ, କିନ୍ତୁ ମୁଁ ବର୍ତ୍ତମାନ ବିଦାୟ ନେଉଛି ବୋଲି କହିବା ମୋ ପାଇଁ ବହୁତ ସହଜ, କିନ୍ତୁ ଏହା ମୋ ଫ୍ୟାନ୍ସଙ୍କ ପାଇଁ ବେଶ୍ କଷ୍ଟଦାୟକ ରହିବ। ପ୍ରଶଂସକମାନେ ଯେଉଁ ଉତ୍ସାହ ଦେଖାଉଛନ୍ତି ମୋ ପ୍ରତି, ସେମାନଙ୍କ ପାଇଁ କିଛି କରିବା ଆବଶ୍ୟକ। ଦର୍ଶକଙ୍କୁ ଉପହାର ଦେବା ପାଇଁ ମୁଁ ଆଉ ଏକ ସିଜନ୍ ଖେଳିବି ବୋଲି ମାହି କହିଛନ୍ତି। ମୁଁ ଆଜି ଯାହା ବି ହୋଇଛି ତାହା କେବଳ ମୋ ପ୍ରଶଂସକଙ୍କ ଭଲ ପାଇବା ଯୋଗୁଁ, ତେଣୁ ସେମାନଙ୍କ ପାଇଁ ମୁଁ ଚେଷ୍ଟା କରିବି ଆଉ ଏକ ସିଜନ୍ ଖେଳିବା ପାଇଁ। ମୁଁ ଆସନ୍ତା ସିଜନ୍ରେ ଫେରିବି ଓ ଯେତେ ଦୂର ସମ୍ଭବ ଖେଳିବାକୁ ଚେଷ୍ଟା କରିବି ବୋଲି ଧୋନି କହିଛନ୍ତି। ହେଲେ ଆସନ୍ତା 9 ମାସ ପରିଶ୍ରମ କରି ଫେରିବା ଓ ଆଉ ଏକ ସିଜନ୍ ଖେଳିବା ତାଙ୍କ ପାଇଁ ବେଶ୍ କଷ୍ଟକର ବୋଲି କହିଛନ୍ତି କ୍ୟାପ୍ଟେନ୍ କୋଲ୍। ମହେନ୍ଦ୍ର ସିଂ ଧୋନି 2008ରୁ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ର ଅଧିନାୟକତ୍ୱ କରିଆସୁଛନ୍ତି। ସେ ଆଇପିଏଲ୍ରେ 250 ମ୍ୟାଚ୍ ଖେଳିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ମାହି ଆଇପିଏଲ୍ରେ 2 ଫ୍ରାଞ୍ଚାଇଜ୍ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। 2016 ଓ 2017ରେ ସେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ପାଇଁ ଖେଳିଛନ୍ତି। ଏଭଳି ସ୍ଥଳେ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ 5 ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।